ଖରା ସିଜିନ୍ ତ ବହୁତ ହାଲେ ଲାଗୁଛି ମତେ। ମୁଁ ଟିକେ ବସି ବସି ପଡ଼ିବା ଟିକେ। ତ ସେଇ ଗାଁଟା ହେଲେ ଲୋକ ଦେଖା ଯାଉନାହାନ୍ତି। ମୁଁ କାହାକୁ ପଚାରିବି? ମୁଁ ଟିକେ କାଗଜ ଟିକେ ଦେଖେ, କାହାକୁ ପଚାରିଲେ ଭଲ ହୁଅନ୍ତା। ଏତେ ଶୋଷ ଲାଗୁଛି, ପାଣି ବୋତଲ ବି ନାହିଁ। ଇଆଡ଼େ ଏପଟେ ଜୋର ଖରା ବି ହଉଛି। ମୁଁ ଯାଏ କାହାକୁ ଗୋଟେ ପଚାରିବି। ଭାଇ ତ ଏଇଠି ବସୁଛନ୍ତି, ଆଉ ମୁଁ ଯାଏ ପଚାରିକି ଆସେ ଆଡ୍ରେସଟା। ଭାଇ ତମେ ଏଇଠି ବସିଛ? ହଁ ପରା, ଜୋର ଖରା ହଉଛି ଯେ ଏଇ ଗଛ ମୂଳେ ବସିଛେ। ଏଇ ମହୁଲ ବି ବଇଛି, କୁହାଇବି ପରା। ଭାଇ ଏ ଘରଟା କୋଉଟା କହିଦିଅ। ଓହୋ, ଏଇ ଆଙ୍କର ଘରଟା ତ ହେଇଠି ଯାଉ ବସିଛନ୍ ହେଇଠି। ଭାଇ ଲେଖା ହେଇଛି ସେଟା ତମର କି? এটা তো গুরু লেখা ହେଇଛି। ଗୁରୁ ତାକେ ପଚାରୁଥିଲେ କେଜାଣି ତୁଇ? ହଁ, ସେ ତ ତାଙ୍କ ଘର ବୋଲି କହିଲା। ମୋର ଘର ବୋଲିକିରି କହିଲା। ଏଇ এটা গুরু মোর বাপা কেবে? তোর বাপা না মোর বাপা? শলা কইবে তবে ইংলিশ নাই আসে বলিকিরি মোঠি শলা পঠাই ଦେଇଛି। নে যা। এটা মূর্খটারে। ए रहा नहीं जाता, तड़प ही ऐसी है।